ମୁଁ ଗୃହକୁ ସ୍ପଷ୍ଟ ଭାବରେ ଆଶ୍ୱାସନା ଦେବାକୁ ଚାହେଁ ଯେ ଓଡ଼ିଶାର ମାଟି ଏବଂ ଏହାର ଭାଷା ସଂସ୍କୃତି ଓ ଲୋକମାନଙ୍କ ପ୍ରତି ଏହି ସରକାରଙ୍କର ଶ୍ରଦ୍ଧା ଏବଂ ଭଲ ପାଇବା ଆଗାମୀ ଦିନରେ ସମସ୍ତେ ମନେ ରଖିବେ ଏହା କହିବା ଅନାବଶ୍ୟକ ଯେ ଓଡ଼ିଆ ଭାଷାକୁ ଅତୀତରେ ଅବହେଳା କରାଯାଇଛି ଆମ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବହୁଳ ବ୍ୟବହାର ପାଇଁ ପ୍ରତିଶ୍ରୁତିବଦ୍ଧ ଏଣୁ ଓଡ଼ିଆ ଅସ୍ମିତାର ପ୍ରଚାର ଓ ପ୍ରସାର ପାଇଁ ଦୁଇଶହ କୋଟି ଟଙ୍କାର ଏକ କର୍ପସ୍ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଅଛି ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର ଏବଂ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତି ଓ ସାହିତ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯିବ ଯଥା ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା ଶାଳପତ୍ର ପାଣ୍ଡୁଲିପି ପାଇଁ ଏକ ବିଶ୍ୱସ୍ତରୀୟ ସଂଗ୍ରହାଳୟ ପ୍ରତିଷ୍ଠା ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କଳାକାର ଗୌରବ ନିଧି ଯୋଜନା ପ୍ରସ୍ତୁତିକରଣ ଓଡ଼ିଶା ସଙ୍ଗୀତ ଓ ନୃତ୍ୟ ପ୍ରଶିକ୍ଷଣ ପାଇଁ ଆର୍ଥିକ ସହାୟତା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ଜିଲ୍ଲା ସ୍ତରୀୟ ଇ ପାଠାଗାର ପ୍ରତିଷ୍ଠା ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥାରେ ଉନ୍ନତି ବାଚସ୍ପତି ମହୋଦୟ ସାଂସ୍କୃତିକ ବିବିଧତା ପାଇଁ ଓଡ଼ିଶା ସାରା ବିଶ୍ୱରେ ପରିଚିତ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ତଥା ସମୃଦ୍ଧି ପାଇଁ ଆମେ ସର୍ବଦା ପ୍ରୟାସ ଜାରି ରଖିବୁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଦୁଇ ହଜାର ଚବିଶ ପଚିଶ ଆର୍ଥିକ ବର୍ଷରେ ଚାରିଶହ କୋଡ଼ିଏ କୋଟି ଟଙ୍କାର ବ୍ୟୟବରାଜ ପ୍ରସ୍ତାବ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସଂସ୍କୃତିର ପ୍ରାଣ କେନ୍ଦ୍ର ଏଣୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ମୁଁ ପାଞ୍ଚଶହ କୋଟି ଟଙ୍କାର ଏକ କର୍ପସ ପାଣ୍ଠିର ପ୍ରସ୍ତାବ ଏତଦ୍ ବ୍ୟତୀତ ଘଟଗାଁ ସ୍ଥିତ ମା ତାରିଣୀ ପୀଠରେ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ପଚାଶ କୋଟି ଟଙ୍କା ବ୍ୟୟବରାଜର ପ୍ରସ୍ତାବ ମଧ୍ୟ ରଖିଛି ଓଡ଼ିଆ ଭାଷା ଏବଂ ସାହିତ୍ୟର ପ୍ରଚାର ପ୍ରସାରକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ଚଳିତ ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେବ ଯାହା ଅଧୀନରେ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ବର୍ଦ୍ଧିତ ପରିମାଣର ରାଶି ଯୋଗାଇ ଦିଆଯିବ